ସାଙ୍ଗମାନେ ଗୋଟେ କଥା ଜାଣିଛନ୍ତି ନା, ଆମ ଜୀବନ ଏମିତି ପିଲାବେଳର ହଉ କି ଏଇ ବଡ଼ ବେଳରେ ହଉ କି ଏଇ ଟାଇମ୍ରେ ହଉ, ଯେଉଁ ଟାଇମ୍ରେ ବି ହଉ, ଆମ ଜୀବନରେ ସେମିତି କିଛି ନା କିଛି ଗୋଟେ ଅଭୁଲା ସ୍ମୃତି ରହିଥାଏ। ମାନେ ଯେଉଁଟାକି ମନେ ପଡ଼ିଗଲେ ଭାରି ଦୁଃଖ ଲାଗେ, ଭାରି କଷ୍ଟ ବି ଲାଗେ। ସେଇଟା ଆମ ଛୋଟବେଳର ପିଲାବେଳେ ଦିନ ହେଇଥାଉ କି ଏଇ ଟାଇମ୍ରେ ବି ହେଇଥାଉ, ଯେଉଁ ଟାଇମ୍ରେ ବି ହେଇଥାଉ, କିଛି ନା କିଛି ଅଭୁଲା ସ୍ମୃତି ଥାଏ। ତ ସେଗୁଡ଼ା ମନେ ପଡ଼ିଗଲେ ବେଳେବେଳେ ଦୁଃଖ ଲାଗେ, କଷ୍ଟ ଲାଗେ, ଆଉ ବେଳେବେଳେ ହସ ବି ଲାଗେ। କ'ଣ କରିବା ବନ୍ଧୁ, ଅଭୁଲା ସ୍ମୃତି ତ। ଖାସ୍ କରି ବେଶୀ ଦୁଃଖ ଲାଗେ ଆମ ପିଲାଦିନର କଥା। ପିଲାଦିନର ସେଇ ମାଡ଼ ଗାଳି, ଦୌଡ଼ିକି ପଳେଇବା, ବାପା ମାରୁଥିଲେ, ମା' ମାରୁଥିଲେ, ଦୌଡ଼ିକି ପଳେଇବା, କଥା ନ ଶୁଣିବା, କଥା ନ ମାନିବା, ସାଙ୍ଗସାଥି, ସ୍କୁଲ, ଏଇସବୁ କଥାଗୁଡ଼ା ମନେ ପଡ଼ିଲେ ଆଜି ଭାରି ଦୁଃଖ ଲାଗେ। କୁଆଡ଼େ ଗଲା ଆମର ସେ ପିଲାଦିନ। କ'ଣ କରିବା ବନ୍ଧୁ, ଜୀବନ ତ ବଢ଼ି ଚାଲିଛି, ସମୟ ବଢ଼ୁଛି, ବୟସ ବଢ଼ୁଛି, ଜୀବନ ବି ତା ସହିତ ସେଇ ବାଟ ବଢ଼ୁଛି, ସମୟ ବି ତା ସହିତ ସିଏ ବି ଗଡ଼ି ଗଡ଼ି ଚାଲିଛି। ତ କ'ଣ କରିବା, ଏଇ ତ ଜୀବନ ଆଜ୍ଞା।